राजधानी भुवनेश्वर में मृदु भूमिकंप आज सका 7:17 मिनिट्रे भुवनेश्वर समेत आखपाख अंचल में मृदु भूमिकंप अनुभूत होता विशेषकर पुराणा भुवनेश्वर अंचल में कंपन अनुभूत होता जमापड़ विश्व स्वास्थ्य संगठन मानदंड को पार कला दिल्ली प्रदूषण राजधानी दिल्ली में एक्यूआई 500 पार कर दिल्ली में पूर्व जी वायु प्रदूषण था दीपावली पालन पर जथेष अधिक बढ़ी जा वायु गुणवत्ता खराब होगा पर दिल्ली एनसीआर अवस्था पूरापूरी बिगड़ी जा वायु प्रदूषण जो दिल्ली में प्राय 69% परिवार गला जंत्रणा काश समेत विभिन्न प्रदूषण जनित रोग से पीड़ित होती 62% परिवार में वायु प्रदूषण वृद्धि हेतु जड़े कि अधिक सदस्य आखि जल्वा पर समस्या अनुभव करुछंती सर्वे में भाग नहीं 31% लोक श्वासक्रिय अनुभव असुविधा अनुभव करुवा बेले 31% मुंडविंधा समस्या देखाई गाँव में चोरा मद कारबार बंद करने भागवत पूजा कले महिला एभली दृश्य देखा मिली केन्दुझर जिला तेलकोई ब्लॉक पडांग गाँव में मेआईन मद कारबार विरोध में महिला माने एक मास आंदोलन जारी रखिंट दिनक दिन यह वृद्धि पाई शेष में महिला भागवत सहारा नहीं मद बंद करने पडांग पंचायतर समस्त गाँव महिला एकाठी हो गाँ देहरी जगन्नाथ मंदिर पूजकों द्वारा गाँव लक्ष्मी मंडप ठारे भागवत पूजा करने सहित गाँव में मद बिक्री और पीवाई बारण करने सहित प्रति घर संग्रहित धान प्रस्तुत धान और खई को उड़ाई जी अमान्य कर तार क्षति एवं विघ्न घटे सूचाई छात्र छात्री को मध्याह्न भोजन में केवल भात सहित लुण लंका दिजा और विद्यालय विभिन्न कार्य अनियमितता घटन कार्यानुष्ठान शिक्षा विभाग घटन जाजपुर जिला दानगदी ब्लक टोलकानी झाड़ेश्वर सरकारी स्कूल प्रधान शिक्षक श्रीमंत कुमार देहुरी को निलंबित कर दुई दिन तले मध्याह्न भोजन में प्रथम अष्टम श्रेणी पर्यंत छात्र छात्री केवल भात खावा दि जाता पिलाने तरकारी मागिबारु लुण लंका लगाई खावा कहते जड़े शिक्षयित्री गत 13 दिन हेब पिला मध्याह्न भोजन में अंडा खावा दि जा अभोग खबर पाई अतिरिक्त मंडल शिक्षा अधिकारी और सीआरसीसी विद्यालय में पहुंची घटनार अनुधान करते तदंत पर प्रधान शिक्षकों निलंबित कर आज दशम श्रेणी परीक्षा फर्म पूरण 18 तारीख मध्य ऑनलाइन फर्म पूरण करें छात्र छात्री राति 11:45 पर्यंत ऑनलाइन जोगे फर्म पूरण हो www.bscodisha.ac.in वेबसाइट रे ऑनलाइन लिंक उपलब्ध थिबा बोर्ड पक्ष सूचना दि जा श्रीमंदिर बड़ महास्नान भितर काठ निकट में छेप पड़ बड़ महास्नान करागला इन सका 7:00 प्राय 1 घंटा पर्यंत दर्शन बंद रही श्रीमंदिर भक्तों भिड़ देखा मिली बासी टाकुआ खाई कंधमाल दुई जन मृत्यु हो खाद्य विषाक्त तो जो मृत्यु होता डाक्तरी रिपोर्ट में उल्लेख रही इन्हें सूचना देखते खाद्य जोगाण मंत्री कृष्णचंद्र पात्र मंत्री कहते खाद्य विषाक्त जो दुई जन मृत्यु घटी चाउल अभाव नहीं गत 3 मास चाउल उठाई अक्टोबर डिसेंबर जाए चाउल एवं बंटा चली आंब टाकुआ से पारंपरिक खाद्य बासी खाद्य खाइबार मृत्यु होता रिपोर्ट में उल्लेख रही कंधमाल जिलार दारिंगबाड़ी ब्लॉक मांडीपंका गाँव में दुई जन महिला मृत्यु घटी घटना सरकार दृष्टि आसा पर जिला प्रशासन अधिकारी गाँव में पहुंची तदंत और तर्जमा करते समस्त असुस्थ व्यक्ति को ब्राह्मणी गाँ प्राथमिक स्वास्थ्य केंद्र और परवर्त समय ब्रह्मपुर मेडिकल को स्थानातरित तुरंत चिकित्सा आरंभ कर रमिता पाटमाझी और रुनु माझी मृत्यु घटी अन्य 6 जन ब्रह्मपुर बड़ मेडिकल चिकित्साधीन अच्छा से स्वास्थ्यावस्था स्थिर थी जमापड़ मंच में मुहांमुही हेले कलिकेश सिंहदेव और केवी सिंहदेव बलांगीर प्रतिष्ठा दिवस में जलाशय सहित अन्य दाबी रखिले कलिकेश जवाब दे केवी कहिले एहा राजनीतिक दाबी रखिबार मंच नुहे 24 वर्ष धरि मिछ के आसुथले पूर्व सरकार बलांगीर विकास ने प्रथमे कलिकेश मंच में निजर अभिभाषण में मुख्यमंत्री उद्देश्य से किसी दाबी रखिथिले जिलावासी और चाषीों पर जलाशयर पुनः उद्धार करने जिले में कोशल कलामंडप स्थापन करने सहित इंडोर ऑडिटोरियम प्रतिष्ठा दावी करते कलिकेश
ଏହାର ଜବାବ ରଖିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। କହିଥିଲେ ରାଜନୈତିକ ଦାବି ରଖିବାର ଏ ମଞ୍ଚ ନୁହେଁ, ବଲାଙ୍ଗୀର ଦିନର ମଞ୍ଚ, ସାହିତ୍ୟ ସଂସ୍କୃତି ନେଇ ଆଲୋଚନା କରିବାର ମଞ୍ଚ। ଯଦି ଦାବି କରିବାର ଥିଲା ତେବେ ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କାହିଁକି ଦାବି ପୂରଣ ହେଲା ନାହିଁ ବୋଲି ପ୍ରଶ୍ନ କରିଥିଲେ କେଭି। 24 ବର୍ଷ ଧରି ପୂର୍ବ ସରକାର ମିଛ କହିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। ଦୁଲଦୁଲି ବାଜା ମୋତେ ମୁଖ୍ୟମନ୍ତ୍ରୀ କଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଦିନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ କଥା କହିଛନ୍ତି। 2014, 2019, 2024ରେ ଦୁଲଦୁଲି ବାଜାରେ ପ୍ରଚାର କରି ସେ ବିଜୟୀ ହୋଇଥିଲେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଛତିଶଗଡ଼ରେ ପ୍ରଚାର ବେଳେ ଓଡ଼ିଆ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ସେ ପ୍ରଥମେ ଦୁଲଦୁଲି ବାଜାର ସାହାରା ନେଇଥିଲେ ବୋଲି କହିଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ଏହି ଦୁଲଦୁଲି ବାଜାର ବଡ଼ ହାତ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଇସ୍ରାଏଲ ଉପରେ ପୁଣି ଘନ ଘନ ଆକ୍ରମଣ। ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ପକ୍ଷରୁ ଇସ୍ରାଏଲର ସ୍ୟାରୋନ୍ ଅଞ୍ଚଳରେ କ୍ଷେପଣାସ୍ତ୍ର ସହିତ ରକେଟ୍ ମାଡ଼ କରାଯାଇଛି। 75ଟି ରକେଟ୍ ମାଡ଼ ସହିତ 3ଟି କ୍ଷେପଣାସ୍ତ୍ର ଆକ୍ରମଣ କରିଛି ହିଜବୁଲ୍ଲା। ହିଜବୁଲ୍ଲାର ଏହି ଆକ୍ରମଣରେ ପ୍ରାୟ 20 ଜଣ ଆହତ ହୋଇଥିବା ସୂଚନା ରହିଛି। ରକେଟ୍ ମାଡ଼ରେ ଏକ କୋଠା ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ଏହା ସହିତ ହିଜବୁଲ୍ଲା ପକ୍ଷରୁ ତେଲ ଅବିବ୍ଠାରୁ 25 କିଲୋମିଟର ଦୂରରେ ଥିବା ତୀରା ସହର ଉପରେ ରକେଟ୍ ମାଡ଼ କରାଯାଇଛି। ଗ୍ୟାଙ୍ଗଷ୍ଟର ନରେଶ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇଙ୍କୁ ଆମେରିକାରୁ ପ୍ରତ୍ୟାର୍ପଣ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାରାଷ୍ଟ୍ରର ମକୋକା କୋର୍ଟ ଅନମୋଲ ବିଷ୍ଣୋଇଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିବା ବେଳେ ଆଉ କିଛି କୋର୍ଟ ପଦକ୍ଷେପକୁ ଅପେକ୍ଷା କରି ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ ଏହାର ତଦନ୍ତ ମଧ୍ୟ ଜୋରଦାର ଆରମ୍ଭ କରିଛି। ସମସ୍ତ କାମ ଶେଷ ହେବା ପରେ ମୁମ୍ବାଇ କ୍ରାଇମବ୍ରାଞ୍ଚ କେନ୍ଦ୍ର ସରକାରଙ୍କୁ ପ୍ରତ୍ୟାର୍ପଣ ସଂକ୍ରାନ୍ତ ପ୍ରସ୍ତାବ ଦେବ। କିଛି ମାସ ତଳେ ମୁମ୍ବାଇ ବାନ୍ଦ୍ରାରେ ଥିବା ସଲମାନ ଖାନ୍ଙ୍କ ବାସଭବନ ଉପରେ ହୋଇଥିଲା ଗୁଳିମାଡ଼, ଯେଉଁଥିରେ ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲ ବିଷ୍ଣୋଇ ମୁଖ୍ୟ ଅଭିଯୁକ୍ତ ଅଛି। କିଛିଦିନ ତଳେ ନ୍ୟାସନାଲ୍ ଇନ୍ଭେଷ୍ଟିଗେସନ୍ ଏଜେନ୍ସି ଅନମୋଲ ବିଷ୍ଣୋଇକୁ ମୋଷ୍ଟ ୱାଣ୍ଟେଡ୍ ତାଲିକା ରଖିବା ସହିତ ତା ମୁଣ୍ଡ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ସେ ଘୋଷଣା କରିଛି। ଅନମୋଲ ବିଷ୍ଣୋଇ କାନାଡ଼ାରେ ଥିବା ଅନୁମାନ କରାଯାଉଥିଲା, କିନ୍ତୁ ସେ ଆମେରିକାରେ ଥିବା ଆମେରିକା ପକ୍ଷରୁ ସୂଚନା ମିଳିଛି। ଏହାପରେ ତାକୁ ପ୍ରତ୍ୟାର୍ପଣରେ ଆଣିବାକୁ ପ୍ରଚେଷ୍ଟା ଆରମ୍ଭ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ। ସଲମାନ ଖାନ୍ଙ୍କ ବାସଭବନ ଉପରେ ଗୁଳିମାଡ଼ ଘଟଣାରେ ଲରେନ୍ସ ବିଷ୍ଣୋଇ, ଅନମୋଲ ବିଷ୍ଣୋଇ ଏବଂ କାନାଡ଼ାରେ ରହୁଥିବା ଗୋଲ୍ଡି ବ୍ରାର୍ ଅଭିଯୁକ୍ତ ଅଛନ୍ତି। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ଅନନ୍ତନାଗ ଜିଲ୍ଲାର ହଲକାନ୍ ଗଲି ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହିତ ମୁହାଁମୁହିଁ ବେଳେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଦିନକ ପୂର୍ବରୁ ଉତ୍ତରପ୍ରଦେଶର 2 ଜଣ ଶ୍ରମିକଙ୍କ ଉପରେ ବୁଦଗାଓଁ ଜିଲ୍ଲାରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ବାହାର ରାଜ୍ୟର ଶ୍ରମିକଙ୍କ ଉପରେ ଆକ୍ରମଣ କରିବାରେ ଗତ 2 ସପ୍ତାହ ମଧ୍ୟରେ ତାହା ଥିଲା ଚତୁର୍ଥ। ଶନିବାର ସକାଳେ ଶ୍ରୀନଗରର ଖାୟାନାର ଅଞ୍ଚଳରେ ବ୍ଲକିଂ ଏବଂ ଚେକିଂ ଚାଲିଥିବା ବେଳେ ପୋଲିସ ଓ ସେନା ଏହି ଚେକିଂ କରୁଥିଲେ। ଏହି ସମୟରେ ହଲକାନ୍ ଗଳି ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କୀଙ୍କ ମଧ୍ୟରେ ଗୁଳିଗୋଳା ବିନିମୟ ହୋଇଥିଲା। ଗତମାସ 20 ତାରିଖରେ ଗଣ୍ଡରୱାଲ ଜିଲ୍ଲାରେ ଏକ ଘରୋଇ କମ୍ପାନୀର କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ, ଯେଉଁଥିରେ ଜଣେ ଡାକ୍ତରଙ୍କୁ ମିଶାଇ 7 ଜଣଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ବିହାରର 2 ଜଣ ଶ୍ରମିକ ଥିଲେ। ଚିକିତ୍ସା ବେଳେ ସ୍ୱାମୀଙ୍କ ମୃତ୍ୟୁ, ହସ୍ପିଟାଲରେ ବେଡ୍ ସଫା କଲେ ମୃତକଙ୍କର 5 ମାସର ଗର୍ଭବତୀ ମହିଳା। ମଧ୍ୟପ୍ରଦେଶର ଡିଣ୍ଡୋରୀ ଜିଲ୍ଲାର ଲାଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ବେଡ୍ରେ ଥାଇ ଶିବରାଜଙ୍କର ମୃତ୍ୟୁ ହେଲା, ସେହି ବେଡ୍କୁ ସଫା କରିବାକୁ ବାଧ୍ୟ ହୋଇଛନ୍ତି ରୋଶନୀ। ଟିସୁ ପେପର ଏବଂ କପଡ଼ା ଦ୍ୱାରା ବେଡ୍ରେ ଲାଗିଥିବା ରକ୍ତ ପୋଛିବାକୁ ବାଧ୍ୟ ହୋଇଛନ୍ତି ରୋଶନୀ। ଏକ ଜମିଜମା ମାମଲାକୁ ନେଇ ଶିବରାଜଙ୍କର ଉପରେ ଅନ୍ୟ ଜଣେ ବ୍ୟକ୍ତି ଓ ତାଙ୍କର 3 ପୁଅ ଆକ୍ରମଣ କରିଥିଲେ। ଶିବରାଜଙ୍କ ଉପରକୁ ସେମାନେ ଗୁଳିମାଡ଼ କରି ତାଙ୍କୁ ଗୁରୁତର କରିଦେଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ଲାଲପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କହିବା କଥା, ବେଡ୍ ସଫା କରିବାକୁ ରୋଶନୀଙ୍କୁ କୁହାଯାଇନଥିଲା। ସଫା କରିବାକୁ ହସ୍ପିଟାଲ କର୍ମଚାରୀ ଥିଲେ, ସେ କେବଳ ନମୁନା ସଂଗ୍ରହ କରୁଥିଲେ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିପାରେ ବୋଲି ଗୁଇନ୍ଦା ରିପୋର୍ଟ ପ୍ରକାଶ ପାଇବା ପରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇରାନର ସୁପ୍ରିମ୍ ଲିଡର ଆୟତୁଲ୍ଲା ଖାମେନେଇ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏହି ଘଟଣା ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧର ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଇରାନର ସୁପ୍ରିମ୍ ଲିଡର ଆୟତୁଲ୍ଲା ଖାମେନେଇ ଏବେ ସାଂଘାତିକ ପ୍ଲାନ୍ ତିଆରି କରୁଛନ୍ତି। 25 ତାରିଖରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ଏବେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି।
ଇରାନ ମିଲିଟାରୀ ପକ୍ଷରୁ ଏକ୍ସରେ ଏକ ଟ୍ୱିଟ୍ କରାଯାଇଛି ଯେଉଁଥିରେ ଇସ୍ରାଏଲ ଉଦ୍ଦେଶ୍ୟରେ ଲେଖାଯାଇଛି ତୁମ ସହିତ ଖୁବ୍ ଶୀଘ୍ର ଦେଖା ହେବ। ଏହା ପୂର୍ବରୁ ଇରାନର ମିଲିଟାରୀ ଅଫିସିଆଲମାନେ କହିଥିଲେ ଏଥର ଇସ୍ରାଏଲ ଉପରେ ଆକ୍ରମଣ ଅତ୍ୟନ୍ତ ହାର୍ସ ବା ଅନମ୍ୟାନେଜେବୁଲ ହେବ, ଅର୍ଥାତ୍ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ଆକ୍ରମଣ କରାଯିବ ଯାହାକୁ କେହି କେବେ କଳ୍ପନା କରିନଥିବେ। ଗତ 25 ତାରିଖରେ ଇସ୍ରାଏଲ ଆକ୍ରମଣରେ ଇରାନ ଯେତେ କ୍ଷତି ସହିଛି ସେ ସମ୍ପର୍କରେ ଖେମେନି ସମୀକ୍ଷା କରିବା ପରେ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ମିଡିଆ ରିପୋର୍ଟ ଅନୁସାରେ ଇସ୍ରାଏଲରେ କାହାକୁ ଟାର୍ଗେଟ କରାଯିବ ସେ ନେଇ ଇରାନ ମିଲିଟାରୀ ତାଲିକା ପ୍ରସ୍ତୁତ କରୁଛି। ଇସ୍ରାଏଲର ଗୁଇନ୍ଦା ବିଭାଗ ଏନେଇ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ବଲାଙ୍ଗୀରରେ ଆରମ୍ଭ ହେଲା ବିକାଶର ଧାରା। ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ଦ୍ୱିତୀୟ ବଡ଼ ଜଳସେଚନ ପ୍ରକଳ୍ପର ଅପର ଲାନ୍ଥ ଜଳସେଚନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋୟର ସୁକ୍ତାଲ ଜଳସେଚନ ପ୍ରକଳ୍ପ ପରେ ଏହା ଜିଲ୍ଲାର ଦ୍ୱିତୀୟ ବଡ଼ ଜଳସେଚନ ପ୍ରକଳ୍ପ ବୋଲି କୁହାଯାଉଛି। ବଲାଙ୍ଗୀର ଜିଲ୍ଲାରେ ଜଳସେଚନକୁ ଆହୁରି ବ୍ୟାପକ କରିବା ପାଇଁ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯାଉଛି। ବେଲପଡ଼ା ବ୍ଲକରେ ନିର୍ମାଣ ହେବାକୁ ଯାଉଥିବା ଏହି ଅପର ଲାନ୍ଥ ଜଳସେଚନ ପ୍ରକଳ୍ପ ଦ୍ୱାରା 4700 ଏକର ଜମି ଜଳସେଚିତ ହେବ। ଆଉ ପ୍ରାୟ 40,000 ଚାଷୀ ଉପକୃତ ହେବେ। 2.5 କିଲୋମିଟର ବ୍ୟାପୀ ଏହି ପ୍ରକଳ୍ପର ବ୍ୟୟ ଅଟକଳ ରହିଛି 301 କୋଟି ଟଙ୍କା। ଜଳସେଚନ ସହିତ ଏ ପ୍ରକଳ୍ପରୁ ବିଜୁଳି ମଧ୍ୟ ଉତ୍ପାଦିତ ହେବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 210 କିଲୋୱାଟ ବିଦ୍ୟୁତ ଉତ୍ପାଦନ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଏହିଠାରୁ ଆରମ୍ଭ ହେଲା ବଲାଙ୍ଗୀରର ବିକାଶଧାରା। ଅପର ଲାନ୍ ଜଳସେଚନ ପ୍ରକଳ୍ପ ବେଲପଡ଼ା ଏବଂ ବଲାଙ୍ଗୀରର ଜଳ ସମସ୍ୟା ଦୂର କରିବ। ପୂର୍ବ ସରକାର ସୁକ୍ତେଲ ପ୍ରକଳ୍ପ ସାରିବାକୁ 24 ବର୍ଷ ନେଇଗଲେ କିନ୍ତୁ ସୁକ୍ତେଲ ପ୍ରକଳ୍ପରୁ ଲୋକଙ୍କୁ ପାଣି ମିଳୁନି, କିନ୍ତୁ ଅପର ଲାନ୍ ପ୍ରକଳ୍ପ କାମ ଯଥାସମୟରେ ସାରିବାକୁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତୁସୁରା ପରେ ପାଟନାଗଡ଼ ସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅପର ଲାନ୍ଥ ସେଚ ପ୍ରକଳ୍ପ କଥା କହିଛନ୍ତି। ଏହି ପ୍ରକଳ୍ପ ପାଇଁ ଅର୍ଥର ଅଭାବ ପଡ଼ିବନି। 25ଟି ଗାଁର 38,000 ଲୋକଙ୍କୁ ପାଣି ଯୋଗାଇବ ଏହି ପ୍ରକଳ୍ପ। ପାଟଣାଗଡ଼ ମଞ୍ଚରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ 100% ଡାକ୍ତର ଓ କର୍ମଚାରୀ ଅଛନ୍ତି କି ନାହିଁ ତାର ଯାଞ୍ଚ କରାଯାଉଛି। ଯେଉଁଠି ଷ୍ଟାଫ୍ ନାହାନ୍ତି ତୁରନ୍ତ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 10 ଦିନ ଭିତରେ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। 20 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି ବଲାଙ୍ଗୀର ଗସ୍ତ ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। 2ଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଛି। ମହିଳାଙ୍କର ବିକାଶ ଆମ ସରକାରଙ୍କର ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେଉଁଭଳି ଯୋଜନାରୁ ବଞ୍ଚିତ ନ ହୁଅନ୍ତି ସେ ଦିଗରେ ସରକାର ପ୍ରାଥମିକତା ଦେଉଛନ୍ତି। ଯେଉଁମାନଙ୍କର ଆବେଦନ ଖାରଜ ହୋଇଛି ତାହାର ଯାଞ୍ଚ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀ ତହସିଲଦାରକୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କର ମାଧ୍ୟମରେ ଖାରଜ ହୋଇଥିବା ହିତାଧିକାରୀଙ୍କୁ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କର ଖାରଜ ହୋଇଛି ତହସିଲଦାର ଆର୍ଆଇଙ୍କ ଦ୍ୱାରା ଆଉଥରେ ଯାଞ୍ଚ କରାଯିବ। ସେପଟେ ସୁଭଦ୍ରାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ସଞ୍ଜୟ ଦାସବର୍ମା କହିଛନ୍ତି ସରକାର ବାରମ୍ବାର ସୁଭଦ୍ରା ଗାଇଡ୍ଲାଇନ୍ ପରିବର୍ତ୍ତନ କରୁଛନ୍ତି। 2ଟି କିସ୍ତିରେ 50,000 ଟଙ୍କା ଦେବେ କହିଥିଲେ, ହେଲେ ବର୍ଷକୁ 10,000 ଅର୍ଥାତ୍ ମାସକୁ 800 ଟଙ୍କା ଦେଉଛନ୍ତି। ଏହାର ଜବାବ ମାଆମାନେ ଦେବେ ବୋଲି କହିଛି ବିଜେଡି। କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ପରେ କେନ୍ଦୁଝର ଜିଲ୍ଲାରେ ଶିଳ୍ପ ବିକାଶର ଚିତ୍ର ପୁରା ସ୍ପଷ୍ଟ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର କେଉଁ କେଉଁ ବ୍ଲକ କେଉଁ ସ୍ଥାନରେ ଷ୍ଟିଲ୍ ପ୍ଲାଣ୍ଟ ହେବ ତାକୁ ନେଇ ରାଜ୍ୟ ସରକାର କସରତ ଚଳାଇଛନ୍ତି। ବାଂଶପଡ଼ା ବ୍ଲକର ତରମା କାନ୍ତରେ ପୂର୍ବରୁ ଥିବା ଚା ବଗିଚାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପର୍ଯ୍ୟାପ୍ତ ସରକାରୀ ଜାଗା ରହିଛି। ଏହାର ଚାରିପାଖରେ ବୈତରଣୀ, ରାଣୀମା, ଜଲପା, ବଇଙ୍ଗା ନଦୀ ବହିଯାଉଛି। ନିକଟରେ ରହିଛି ଗନ୍ଧମାର୍ଦ୍ଦନ ଓ ଖଣ୍ଡାଧାରା ଖଣି। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜାଗା, ପାଣି, ଖଣି ସବୁକିଛି ଥିବାରୁ ତରମାକାନ୍ତରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତରମାକାନ୍ତରେ ଥିଲା ପ୍ରସିଦ୍ଧ ଚା ବଗିଚା। ଏଠାରୁ ଚା ଦେଶ ବାହାରକୁ ରପ୍ତାନୀ ହେଉଥିଲା। 1982 ମସିହାରୁ ଚାଲିଥିବା ଏହି ଚା ବଗିଚା 2002 ମସିହାରେ ହଠାତ୍ ବନ୍ଦ ହୋଇଯାଇଥିଲା। ଏଠାରେ କାମ କରୁଥିବା 3,000ରୁ ଅଧିକ ଲୋକ ବେକାର ହୋଇ ବସି ରହିଥିଲେ।
बांसपाड़ा ब्लॉक रे अन्य कोनोसे कारखाना नथिबा बेले एठाकर लोके मुख्यतः चाष उपर निर्भर करि चलंती। धर्माकांतर चा बगीचा रे थिबा 2500 एकर जमी को लागी एठारे रहिछि 7000 एकर परिमित सरकारी जमी, तेणु ए जमी रे पुष्प एवं जिंदल मिलित इस्पात प्रकल्प प्रतिष्ठा कराजाउ बोली लोके दाबी करिछंती। बांसपाड़ा ब्लॉक रे अनेक लोक काम न पाई बाहर को दादन खटिबा को जाउछंती। मेगा स्टील प्लांट टी हेले स्थानीय अंचल रो अनेक लोकों को कर्मनियुक्ति रो सुजोग मिलि पारिबो। भारसाम्य हराई गच्छरे पिटी होई गला कार। बौद्ध कंधमाल सीमांत घोड़ाडिया निकटरे होइतबा दुर्घटन रे 4 जन गुरुतर आहत होउछंती। सेमानको प्रथमे पुरडा कटक स्वास्थ्य केन्द्र पर बौद्ध मुख्य स्वास्थ्य केन्द्र को स्थानांतर करा जायछि। आहत युवक होउछंती बौद्ध सहरर श्रीराम अग्रवाल, श्रीस अग्रवाल, ध्रुव साहू एवं रोहित साहू। एमाने बौद्धर फुलवाणी अभिमुखे जाउथबा समय रे पुरडा कटकर घोड़ाडिया निकटरे भारसाम्य हराई गच्छ को धक्का देइथिले। घटनास्थल रे पुरडा कटक पुलिस पहुंची तदंत आरंभ करिछि।